ଫାଇନାଲି ପ୍ଲସ୍ 2 ଏକ୍ଜାମ୍ କ୍ୟାନସେଲ୍ ହେଇଯାଇଛେ। ତ ଏଇଟା ଦେଖ୍ମା, ମୁଖ୍ୟମନ୍ତ୍ରୀ ଯେନ୍ଟା କହିଛନ୍ ହେନେ, information and public related ଡିପାର୍ଟମେଣ୍ଟନେ ଯେନ୍ଟାକି ଟ୍ୱିଟ୍ କରିଛନ୍। ଦେଖ, କାଣା ଲେଖା ହେଇଛେ, ପଢ଼ିଦେମା ଏନେ। ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ସମସ୍ତଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ବାର୍ଷିକ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଗଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏଇଟା ତା ତଲେ ବି କାଣା ଲେଖା ହେଇଛେ, ଦେଖିଦିଅନ୍ ସେକେଣ୍ଡରେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜୀବନ ଆଗ, ଆଉ ସବୁ ପଛ। ଜୀବନ ସୁରକ୍ଷିତ ରହିଲେ ଆଗକୁ ଅନନ୍ତ ସମ୍ଭାବନା ରହିବ ଏବଂ ସମାଜ ଓ ସଭ୍ୟତା ଆଗକୁ ବଢ଼ିବ। ତେଣୁ ଆମ ଦେଶ ଓ ଜାତିର ଭବିଷ୍ୟତ ଆମ ପିଲାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପରୀକ୍ଷା ଠାରୁ ବହୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଲେଖା ହେଇଛେ। ତାପରେ 3 ନମ୍ବର କାଣା ଲେଖା ହେଇଛେ? ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ଦକ୍ଷତାର ମୂଲ୍ୟାଙ୍କନ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଉତ୍ତମ ଭାବରେ ନିର୍ଦ୍ଧାରିତ ମାପଦଣ୍ଡ ଦ୍ୱାରା ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ତଲେ କାଣା ଲେଖା ହେଇଛେ? ଏହି ମୂଲ୍ୟାୟନରେ ଯଦି କୌଣସି ଛାତ୍ରଛାତ୍ରୀ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ସେମାନେ ଚାହିଁଲେ ପରୀକ୍ଷା ଦେଇପାରିବେ ଏବଂ ସ୍ଥିତିର ସମୀକ୍ଷା କରି ପରୀକ୍ଷା କେତେବେଳେ କରାଯିବ, ତାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଣ୍ଣୟ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବେଶ, ଏଟା ପଢ଼ିକି ଜାଣିପାରମା। ଯଦି କିଏ ଜାଣିପାରିବ ହେଲେ ଯାଇକିରି ଟ୍ୱିଟର୍ନେ ପଳେଇଯିବ। ଟ୍ୱିଟର୍ନେ ବୋଲିକିରି ଇଟା I and P R department ପଳେଇଯିବ। ନହେଲେ ଆମର ସେପାରେଟ୍ ଆମ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆକାଉଣ୍ଟ ଅଛି, ସେ ଆକାଉଣ୍ଟନେ ପଳେଇଯିବ ଆଉ ସେଠି ପଢ଼ିବାର ସବୁ କିଛି ଟ୍ୱିଟ୍ ଯେନ୍ଟା କରିଛନ୍। ଆଉ ଫାଇନାଲି ଜାଣିଲ, ପ୍ଲସ୍ 2 ପରୀକ୍ଷା କ୍ୟାନସେଲ୍ ହେଇଯାଇଛେ ଆଉ ସେଟା ଯେନ୍ତା ମାର୍କିଂ ହେବା, ସେ ଅନୁସାରେ ଏଇଟା କରି ଦିଆଗଲା। ରହୁଛେ, ଧନ୍ୟବାଦ।